ମୋ ପତିଦେବଙ୍କର ଖାଇବାରେ ଯେତେ ସଉକ, ଭଲ ଭଲ ଡିସ୍ ବନେଇବାରେ ମଧ୍ୟ ଇଣ୍ଟରେଷ୍ଟ। ମୋତେ ପଚାରିଲେ, ଆଜି ତ ସଂକ୍ରାନ୍ତି, ବିନା ପିଆଜ ରସୁଣ କ'ଣ ବନେଇବ ଡିନରରେ? ମୁଁ କହିଲି, ପରଟା ଭେଣ୍ଡି ଭଜା କରିଦେବି। ମୋ ହଜବେଣ୍ଡଙ୍କର ଡିନରରେ ତରକାରୀ ନହେଲେ ଖାଇବାଟା ଟିକେ କଷ୍ଟରେ ଯାଏ। ମୋତେ କହିଲେ, ମୁଁ ଗୋଟେ ରେସିପି କହୁଛି, ସେଇଟା ଫଲୋ କରିକି ଗୋଟେ ମସ୍ତ ବିନା ପିଆଜ ରସୁଣର ମସଲା ଭେଣ୍ଡି ରେଡ଼ି କର। ତାଙ୍କର ରାତି 11ଟା ଯାଏଁ ଅଫିସ୍ କାମ, ସୋ ସେ ବସ୍ ଇନଷ୍ଟ୍ରକ୍ସନ୍ ଦେଇକି ପଳେଇଲେ। ଆଉ ତାଙ୍କ ଇନଷ୍ଟ୍ରକ୍ସନ୍ ଶୁଣିକି ମୁଁ ପୁରା ସେଭଳିଆ ଫଲୋ କଲି। ଭେଣ୍ଡିଟା ଆଗ ତେଲରେ ଟିକେ ଭାଜିଦେଲି ହଳଦୀ ଦେଇକି, ତାପରେ ତେଲରେ ଟିକେ ଜିରା ଫୁଟେଇଦେଲି। ଦେନ୍ ରେଡ଼ି କରିଥିବା ମସଲା, ଯେମିତି ଟିକେ ଗୋଟା ଧନିଆ, ଜିରା, ଡାଲଚିନି, ଲବଙ୍ଗ, ପାନମଧୁରୀ, ଗୋଲମରିଚ, ଅଧିକା କି ଟିକେ ଧନିଆ ପତ୍ର, ଗୁଜୁରାତି ଆଉ ଅଦା। ଆଉ ତାଙ୍କର ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଥିଲା କି ଟମାଟୋଟା ଏମିତି କୋରିକି ପକାଇବା ପାଇଁ। ମୁଁ ପୁରା ସିନସିୟରଲି ଫଲୋ କଲି। ପରଟା ବି ସାଇଡ଼୍ରେ ରେଡ଼ି କରିଦେଲି ଆଉ ଖାଇବାଟା ସତରେ ଜମିଗଲା।